ଆପଣ ଦେଖୁଛନ୍ତି ଆମ୍ ଟିଭି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ରଘୁନାଥପାଲି ଗ୍ରାମରେ 25 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଚିକିତ୍ସାଧୀନ ଅବସ୍ଥାରେ ରାଉରକେଲା କୋଭିଡ ଡାକ୍ତରଖାନାରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଯାଇଛି। ସମଗ୍ର ରଘୁନାଥପାଲି ପଞ୍ଚାୟତକୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ରଘୁନାଥପାଲି ଗାଁର ମାତ୍ର 16 ଦିନ ବ୍ୟବଧାନରେ ଗୋଟିଏ ପରିବାରରେ 3 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ କରୋନାରେ ଆକ୍ରାନ୍ତ ଥିଲେ ବୋଲି ଜଣାପଡ଼ିଛି। ଏଣୁ ସମଗ୍ର ଅଞ୍ଚଳରେ ଲୋକଙ୍କ ମନରେ ଏକ ପ୍ରକାର କୋକୁଆ ଭୟ ଦେଖାଯାଇଛି। ପରିବାରର ଜଣେ ଜଣ୍ଡିସରେ ଆକ୍ରାନ୍ତ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ସ୍ୱାବ ପରୀକ୍ଷା ହୋଇନଥିବାରୁ ଅନ୍ୟ ଏକ କାରଣରୁ ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ତାଙ୍କର ସେବା ଶୁଶ୍ରୂଷା କରୁଥିବା ଭାଇ କରୋନା ସଂକ୍ରମିତ ହୋଇ କୋଭିଡ ଡାକ୍ତରଖାନାରେ ଥିବାରୁ ନାନା ପ୍ରକାର କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କୋଲାବିରାରୁ କୀର୍ତ୍ତିଚନ୍ଦ୍ର ବୈଦାନଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।